ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା କାର୍ଯ୍ୟକ୍ରମ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ ପକ୍ଷରୁ ମିଳିତ ଭାବେ କାର୍ଯ୍ୟ କରାଯାଉଛି। ଚିଲିକାରେ କେତେ ସଂଖ୍ୟାରେ ଡଲଫିନ୍ ଅଛନ୍ତି ତାହାକୁ ଗଣନା କରିବା ପାଇଁ ଚଳିତ ବର୍ଷ ଚିଲିକାରେ ମୋଟ 18 ଟିମ୍ ନିୟୋଜିତ ହୋଇଛନ୍ତି। ସାତପଡ଼ା ରେଞ୍ଜ ପକ୍ଷରୁ 8 ଟିମ୍ ଓ ବାଲୁଗାଁ ରେଞ୍ଜ ପକ୍ଷରୁ 10 ଟିମ୍ ଗଣନା ପ୍ରକ୍ରିୟା କାର୍ଯ୍ୟରେ ଯୋଗ ଦେଇଛନ୍ତି। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିବ ବୋଲି ଲକ୍ଷ୍ୟ ରଖାଯାଇଛି। ଗୋଟିଏ ଟିମ୍ରେ 5 ଜଣ କର୍ମଚାରୀ ରହିଥିବା ବେଳେ ଗଣନା କାର୍ଯ୍ୟରେ OUAT ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, CDA କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସାମିଲ ହୋଇଛନ୍ତି। GPS ଲାଇନ୍ ଟ୍ରାକ୍ ସର୍ଭେ ଜରିଆରେ ଡଲଫିନ୍ ଗଣନା କରାଯାଉଛି। ତ କାଳୁଚରଣ ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। କାଳୁଚରଣ, ଡଲଫିନ୍ ଗଣନା ଚିଲିକାରେ ଆରମ୍ଭ ହୋଇଛି, ଏନେଇ CDA ତରଫରୁ ଏବଂ ଖାସ କରି ଉଭୟ ରେଞ୍ଜ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସକାଳ 6ଟାରୁ ସାତପଡ଼ା ରେଞ୍ଜ ଅଧୀନ ଅଥବା ବାଲୁଗାଁ ରେଞ୍ଜ ଅଧୀନରେ ମଧ୍ୟ ମାନେ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟାମୋଟି 2ଟି ରେଞ୍ଜ ପକ୍ଷରୁ 18 ଟିମ୍ କରାଯାଇଛି। ଗୋଟିଏ ଟିମ୍ରେ 5 ଜଣ ଲେଖା ସଦସ୍ୟ ରହିଛନ୍ତି। ସାତପଡ଼ା ରେଞ୍ଜ ଅଧୀନରେ ମଧ୍ୟ 8ଟି ଟିମ୍ ରହିଛି ଏବଂ ବାଲୁଗାଁ ରେଞ୍ଜ ଅଧୀନରେ ମଧ୍ୟ 10ଟି ଟିମ୍ ରହିଛି। ଗୋଟିଏ ଟିମ୍ରେ 5ଜଣ ଅଧିକାରୀ ରହିଛନ୍ତି। ବାଇନାକୁଲର ସହ GPS ଟ୍ରାକ୍ ମାଧ୍ୟମରେ ମଧ୍ୟ ଡଲଫିନ୍ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେହେତୁ କୁହୁଡ଼ି ରହିଛି, ଯେହେତୁ ଶେଲିପାରରେ ମଧ୍ୟ ଡଲଫିନ୍ ସଠିକ୍ ଭାବରେ ଦେଖାଯିବେ ନାହିଁ, ସେଥିପାଇଁ ମଧ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ସାତପଡ଼ା ରେଞ୍ଜ ଅଧୀନରେ ଆମେ ଅଛୁ। ସାତପଡ଼ା ରେଞ୍ଜ ଅଧୀନରେ ପାଖାପାଖି 8ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଯାଇକି ଗଣନା ପ୍ରକ୍ରିୟାକୁ ଜାରି ରଖିଛନ୍ତି ଏବଂ ଏହି ପ୍ରକ୍ରିୟାରେ ମଧ୍ୟ OTUTର ଛାତ୍ର ମଧ୍ୟ ଅପରପକ୍ଷେ ସ୍ୱେଚ୍ଛାସେବୀ ସଂଗଠନ ମାନେ, ବନ ବିଭାଗ ଅଧିକାରୀ ବା CDA କର୍ମଚାରୀମାନେ ସମସ୍ତେ ମଧ୍ୟ ମିଳିତ ଉଦ୍ୟମ ଭାବରେ ଗଣନା ପ୍ରକ୍ରିୟାରେ ମଧ୍ୟ ନିୟୋଜିତ ରହିଛନ୍ତି। ଅପରପକ୍ଷରେ ଆଶା ରହିଛି ଚଳିତ ବର୍ଷରେ ମଧ୍ୟ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇପାରେ, କିନ୍ତୁ କେଉଁଠି ନା କେଉଁଠି ମନରେ ମଧ୍ୟ ଗୋଟେ ପ୍ରକାର ଦୁଃଖ ଅଛି। କାରଣ କାହିଁକିନା ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ପ୍ରଫେସରଙ୍କର, ସେ କହିବାର ଅର୍ଥ ହେଉଛି କି ଯେହେତୁ ଚିଲିକାରେ ଅଧିକ ସଂଖ୍ୟାରେ ଡଙ୍ଗା ଚଳାଚଳ କରୁଛି ବା ଲୋକମାନେ ଯାତାୟାତ କରୁଛନ୍ତି, ସେଥିପାଇଁ ମଧ୍ୟ ଯେଉଁ ଡଲଫିନ୍ ଗଣିବାରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ସମସ୍ୟା ଉପୁଜିପାରେ ବା ଡଲଫିନ୍ଙ୍କ ସଂଖ୍ୟା ହ୍ରାସ ପାଇପାରେ। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ବି ଡଲଫିନ୍ଙ୍କର ସେଭଳି କିଛି ସ୍ପଷ୍ଟ ଚିତ୍ର ମଧ୍ୟ କଏଦ ହେବାକୁ ନାହିଁ, କିନ୍ତୁ ବନ ବିଭାଗ ଯେ ସାତପଡ଼ା ରେଞ୍ଜର ଅଧିକାରୀ କହିଛନ୍ତି କି 8ଟି ଟିମ୍ ବର୍ତ୍ତମାନ ସୁଦ୍ଧା ସାତପଡ଼ା ଅଞ୍ଚଳରେ ମଧ୍ୟ ଗଣନା ପ୍ରକ୍ରିୟାରେ ମଧ୍ୟ ନିୟୋଜିତ ହୋଇସାରିଛନ୍ତି। ସକାଳ 6ଟାରୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ଦିନ 12ଟାରେ ମଧ୍ୟ ଗଣନା ପ୍ରକ୍ରିୟା କାର୍ଯ୍ୟ ସରିବା ପାଇଁ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଅପରପକ୍ଷେ ତ SCF ପକ୍ଷରେ ମଧ୍ୟ କୁହାଯାଇପାରିବ କେତେ ସଂଖ୍ୟାରେ ଚଳିତ ବର୍ଷ ଡଲଫିନ୍ ରହିଛନ୍ତି ବା ରିପୋର୍ଟ କୁହାଯାଇପାରିବ SCF ଯାହା ପ୍ରତିକ୍ରିୟା ଦେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଅଧିକାରୀଙ୍କର ସେଭଳି କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ଅପୂର୍ବ ରଞ୍ଜନ କାଳୁଚରଣ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସ୍ଥାନୀୟ ରେଞ୍ଜର ବନ ବିଭାଗ କର୍ମଚାରୀ କ'ଣ ଅନୁମାନ କରୁଛନ୍ତି ଯେ ପୂର୍ବ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ଚିଲିକାରେ ବଢ଼ିଥାଇପାରେ ନା କେଉଁଠି ନା କେଉଁଠି? ଆପଣ ଯେଉଁ କାରଣ କହୁଥିଲେ ଯେ ଯେହେତୁ ଅଧିକ ସଂଖ୍ୟାରେ ମୋଟର ଚାଳିତ ଯାନ ଚଳାଚଳ କରୁଛି, ମୋଟର ଚାଳିତ ଡଙ୍ଗା, ତେଣୁ ଡଲଫିନ୍ କମିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, ପ୍ରକୃତରେ ଆକଳନ କ'ଣ କରୁଛି ବିଭାଗ ତରଫରୁ ଯେ ଡଲଫିନ୍ ସଂଖ୍ୟା ବଢ଼ିଥାଇପାରେ ନା କମିଥାଇପାରେ? ବନ ବିଭାଗ ପକ୍ଷରୁ ମଧ୍ୟ ସେଭଳି କିଛି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ପ୍ରଫେସର ଯେଉଁମାନେ ବି ଗଣନା କାର୍ଯ୍ୟ ନିୟୋଜିତ ହୋଇଛନ୍ତି, ଅଧ୍ୟାପକ ବା ପରିବେଶବିତ ବା ଯିଏ ପକ୍ଷୀ ସୁରକ୍ଷା ପାଇଁ ଆସୁଥିବା ସଚେତକ ବ୍ୟକ୍ତିମାନେ, ସେମାନଙ୍କର ଗୋଟେ ପ୍ରକାର ନିରାଶା ରହିଛି। ଏଥିପାଇଁ ଯେହେତୁ ଚିଲିକାରେ ଶହ ଶହ ଡଙ୍ଗା ଚଳାଚଳ କରୁଛି, ଅବୈଧ ଭାବରେ ଚଳାଚଳ କରୁଛି, ଅପରପକ୍ଷରେ ଲୋକମାନେ ମତ୍ସ୍ୟଜୀବୀମାନେ ଅବୈଧ ଭାବରେ ଯାତାୟାତ କରୁଛନ୍ତି, ଯେଉଁ ଅଞ୍ଚଳରେ ହିଁ ଡଲଫିନ୍ ରହିବା କଥା ସୁରକ୍ଷିତ ଭାବରେ, ସେହି ଅଞ୍ଚଳରେ ମଧ୍ୟ ଯେହେତୁ ଡଙ୍ଗା ଚଳାଚଳ କରୁଛି, ସେଥିପାଇଁ ମଧ୍ୟ ଡଲଫିନ୍ଙ୍କ ସଂଖ୍ୟା କମିପାରେ ବୋଲି ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ଉପୁଛି। କିନ୍ତୁ ସେପଟେ ରେଞ୍ଜର ବା ବନ ବିଭାଗ ଅଧିକାରୀ ଆଶାବାଦୀ ଅଛନ୍ତି, ଯେତିକି ଗତ ବର୍ଷ ପୂର୍ବ ବର୍ଷମାନଙ୍କର ଯେତିକି ଡଲଫିନ୍ ଥିଲେ ସେତିକି ଡଲଫିନ୍ ମଧ୍ୟ ଆଶଙ୍କା କରାଯାଇପାରୁଛି। କାରଣ କାହିଁକିନା ଡଲଫିନ୍ମାନେ 7 ବର୍ଷରେ ହିଁ ବଂଶ ବୃଦ୍ଧି କରିଥାନ୍ତି, ସେଥିପାଇଁ ମଧ୍ୟ ବଢ଼ି ନପାରେ ମଧ୍ୟ ବୋଲି ଗୋଟେ ପ୍ରକାର ସନ୍ଦେହ ଉପୁଛି। କିନ୍ତୁ ଚଳିତ ବା ପୂର୍ବ ବର୍ଷ ଅପେକ୍ଷା ଯେତିକି ଡଲଫିନ୍ ଥିଲେ ବର୍ତ୍ତମାନ ଚଳିତ ବର୍ଷ ସେତିକି ଡଲଫିନ୍ ଥିବା ମଧ୍ୟ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି। ଅପୂର୍ବ ଧନ୍ୟବାଦ କାଳୁଚରଣ ସାହୁ ଆମ ପ୍ରତିନିଧି, ଯିଏକି ସିଧାସଳଖ ଚିତ୍ର ଦେଖାଉଥିଲେ ଚିଲିକା ମଧ୍ୟରୁ, ଯେ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ
ଓ ବନ ବିଭାଗର ମିଳିତ ପ୍ରୟାସରେ ଏହି ଡଲଫିନ୍ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଚିଲିକାରେ ମୋଟ 18ଟି ଟିମ୍ ଏହି ଗଣନା ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି।